ଆଉ ମାତ୍ର 4 ଦିନ ପରେ ମୋ ଭଉଣୀ ବାହାଘର। ମୋ ଭଉଣୀକୁ ଏଇ ଗୋଟେ ବର୍ଷ ଭିତରେ ବହୁ ଜଣ ପସନ୍ଦ କରୁଥିଲେ ଆଉ ବିନା ଡିମାଣ୍ଡରେ ବାହା କରିନେବେ କହୁଥିଲେ। ହେଲେ ମୋ ବାପା ଚାଲିଯିବାର 1.5 ବର୍ଷ ହେଲା, ପୁଣି ମୋ ପୁଅର ଅପରେସନ ହେଇଥିଲା। ଏସବୁ ପାଇଁ ମୁଁ ଯେତିକ ଟଙ୍କା କରଜ କରିଥିଲି, ସେଇ ପଇସା ଆଜି ପର୍ଯ୍ୟନ୍ତ ସୁଝି ନାହିଁ। ମୋ ଭଉଣୀକୁ ବାହା କରିବି ମାନେ ଯାହାହେଲେ ବି ତାକୁ କଣ ଖାଲି ହାତରେ ଶାଶୁ ଘରକୁ ପଠେଇ ପାରିବି? ସେଥିପାଇଁ ଏବେ ମୁଁ ବାହା କରିବାକୁ ଚାହୁଁନଥିଲି। କିନ୍ତୁ ହଠାତ୍ ଏମିତି ଗୋଟେ ପ୍ରସ୍ତାବ ଆସିଲା ଯେ ଆମ ଘରେ ବଡାପା, ବଡମା ଆଉ ଭାଇମାନେ ସମସ୍ତେ ଏ ପ୍ରସ୍ତାବରେ ରାଜି ଥିଲେ। ମୁଁ ଯେହେତୁ ମାମୁଁ ଘରେ ରହୁଛି, ମତେ ବଡାପା ଫୋନ କରି କହିଲେ। ମୁଁ ସବୁ ଶୁଣିବା ପରେ ମାମୁଁଙ୍କୁ ଜଣାଇଲି। ମାମୁଁ ମଧ୍ୟ ରାଜି ହେଇଗଲେ। ହେଲେ ପୁଅ ଘର ବାଲା ଗୋଟେ ସପ୍ତାହ ଭିତରେ ବାହା କରିବାକୁ କହୁଥିଲେ। ଏତେ ଜଲ୍ଦି ମୁଁ ଏତେ ପଇସା କୋଉଠୁ ଆଣିବି? ସେଥିପାଇଁ ମୁଁ ଟିକେ ରାଜି ହେଉନଥିଲି। କିନ୍ତୁ ସମସ୍ତେ ମତେ କହିଲେ, "ଏତେ ସୁନ୍ଦର ପ୍ରସ୍ତାବ ଆଉ ମିଳିବ କି ନାହିଁ? ତୁ ଚିନ୍ତା କର ନାହିଁ, ଆମେ ମାନେ ଅଛେ, ଯେମିତି ହଉ ବାହାଘର କରିଦେବା।" ସମସ୍ତେ ଯେହେତୁ ରାଜି, ମୁଁ ସାନ ଭଉଣୀକୁ ପଚାରିଲି। ସେ କହିଲା, "ମୋର କିଛି କହିବାର ନାହିଁ। ତୁମକୁ ଯାହା ଠିକ ଲାଗୁଛି ତାହା କର। ତୁମେ ଯୋଉଠି ଠିକ କରିବ, ମୁଁ ସେଇଠି ବାହା ହେବି।" ମୋ ଭଉଣୀ କଥା ଶୁଣି ମୁଁ ଭାବିଲି, ଏତେ ସୁନ୍ଦର ପ୍ରସ୍ତାବ ଯଦି ଆସିଛି, ଯେମିତି ହଉ ଯୋଉଠି ହେଲେ ବି ପଇସା ଆଣି ବାହାଘରଟା କରିଦେବା। ତାପରେ ଆମେ ସମସ୍ତେ ପୁଅ ଘରକୁ ଯାଇଥିଲୁ। ସେଠି ସେଇଦିନ ଫାଇନାଲ କରିଦେଲୁ କୋଉଠି କେମିତି ବାହାଘର ହେବ। ଯେହେତୁ ଆଉ 4 ଦିନ ପରେ ବାହାଘର, ସେଥିପାଇଁ ଲଗ୍ନ ଧରା ହେଇପାରିଲା ନାହିଁ। କଣ ପାଇଁ ଏତେ ଜଲ୍ଦି ପୁଅ ଘର ବାଲା ବାହାଘର କରିବା ପାଇଁ ବ୍ୟସ୍ତ ହେଲେ ଆଉ ତାଙ୍କ ପ୍ରସ୍ତାବରେ ଆମେ କାହିଁକି ରାଜି ହେଇଗଲୁ? କୋଉମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ କମେଣ୍ଟରେ ଜଣେଇବେ ଆଉ ମୋ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।